ଶୁଭ ସକାଳ ସାଙ୍ଗମାନେ। ଆଶା କରେ ଆପଣମାନେ ଭଲରେ ଥିବେ। ଆସନ୍ତୁ, ଆଜି ଆମେ ବନେଇବା ଚିଙ୍ଗୁଡ଼ି ତରକାରୀ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି ଚିଙ୍ଗୁଡ଼ି ତରକାରୀ। ପ୍ରଥମେ କଡ଼େଇରେ କିଛି ତେଲ ନେଇଯିବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହଉ ହଉ ଆମେ ଚାଲନ୍ତୁ କାଟିଦେବା ଆମର ଆଳୁ। ଆମ ଓଡ଼ିଆଙ୍କର ପ୍ରଥମ ମେନ୍ ଜିନିଷ ହେଲା ଆଳୁ। ତ ଦେଖନ୍ତୁ, ତ କଡ଼େଇଟି ଏବେ ଗରମ ହୋଇଯାଇଛି। ସେଥିରେ ଆମେ ଚିଙ୍ଗୁଡ଼ିଟିକୁ ଭାଜିଦେବା। ଚିଙ୍ଗୁଡ଼ିଟିକୁ ପକାଇ ସାରିଲା ପରେ ଆଳୁଟିକୁ ଯେଉଁ କାଟିଥିଲେ, ଏଟାକୁ ଭଲ ଭାବରେ ଟିକେ ଧୋଇଦେବା। ଧୋଇ ଧୋଇକି ଚାଲନ୍ତୁ, ଏବେ ଆମେ କାଟିବା ପିଆଜ। ପିଆଜ ତ ଗୋଟା ହାତରେ କାଟି ହେଲାନି, ଦେଖନ୍ତୁ। ତାପରେ ମୋବାଇଲଟାକୁ ଆଉ ଯାଇକି ଥୋଇକି କାଟିବା ପାଇଁ ପଡ଼ିଲା। ପିଆଜକୁ ଭଲ ଭାବରେ ପୁରା ଛୋଟ ଛୋଟ କରିକି କ୍ୟୁବ୍ ହିସାବରେ କାଟିଦେବା। ଏବେ ଦେଖନ୍ତୁ, ଆମର ପିଆଜ କଟା ସରିଗଲା। ତାପରେ ଗୋଟେ ନୂଆ ଉପାୟ ଆପଣମାନଙ୍କୁ କହୁଛି। ଯାହା ଘରେ ଗୁଣ୍ଡ ଲଙ୍କା ନଥିବ, ସେ କ'ଣ କରିବେ? ଶୁଖିଲା ଲଙ୍କାକୁ ପାଣିରେ ତିନିଟା କି ଚାରିଟା ଆର ଡିମ୍ଫ ଛଡ଼େଇ ଦେବେ। ଡିମ୍ଫ ଛଡ଼େଇକି ପାଣିରେ ବତୁରେଇବେ, ମାନେ 4-5 ମିନିଟ୍ ପାଇଁ ବତୁରାଇବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆମର ଆଡ଼େ ଚୁଙ୍ଗୁଡ଼ି ବର୍ତ୍ତମାନ ଭାଜିକି ରେଡ଼ି ହେଇଗଲାଣି। ତାକୁ ବାହାର କରିଦେବା। ବାହାର କରିଦେଲା ପରେ କଡ଼େଇରେ କିଛି ତେଲ ଦେଇକି ତାପରେ ଆଳୁ ଟିକେ ଆମେ ଭାଜିଦେବା। ଦେଖନ୍ତୁ, କଡ଼େଇରେ ବର୍ତ୍ତମାନ ଆଳୁ ପଡ଼ିଗଲା। କିଛି ହଳଦୀ ଗୁଣ୍ଡ ଏବଂ କିଛି ଲୁଣ, କାରଣ ଆଳୁଟା ମାନେ ଟେଷ୍ଟ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଟିକେ ଭଲ ଭାବରେ ଭାଜି ଦେଇକି ଆକୁ କ'ଣ କରିବା? ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆଳୁଟା ଜଲ୍ଦି ଆମର ଟିକେ ସିଝିଯିବ। ଦେଖନ୍ତୁ, ଗ୍ରାଇଣ୍ଡର କପ୍ରେ କିଛି ଅଦା, କିଛି ରସୁଣ, ତାପରେ ଯେଉଁ ବତୁରେଇ ଥିବା ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମାନେ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ କଲର୍ ଆସିବ। ଦେଖନ୍ତୁ, ଗ୍ରାଇଣ୍ଡର କଲା ପରେ ଦେଖନ୍ତୁ କେମିତି କଲର୍ଟା ଆସୁଛି। ଏବେ ଆମର ଆଳୁଟି ଭାଜି ହେଇଗଲାଣି, ତାକୁ ବାହାର କରିଦେବା। ବାହାର କରିଦେଇକି ସେଇ କଡ଼େଇରେ କିଛି ସୋରିଷ ତେଲ ଟିକେ ଦେଇକି ଗରମ ହେଲା ପରେ ସେଥିରେ ପିଆଜକୁ ପକାଇଦେବା। ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ରୋଷେଇ କରିବା ପାଇଁ ବହୁତ ମାନେ ଅସୁବିଧା ହେଉଛି, ସେଥିପାଇଁ କ୍ଷମା କରିବେ। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲା ପରେ ସେଇଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ଅଦା, ରସୁଣ ଏବଂ ଲଙ୍କା ପେଷ୍ଟ ପକାଇଦେବା। ପକାଇ ସାରିଲା ପରେ ଦେଖନ୍ତୁ, ଟିକେ ଭାଜି ଦେଲା ପରେ ଆମର ଟିକେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ବେଶୀ ପକାଇବେନି, କାରଣ ଗ୍ରାଇଣ୍ଡିଙ୍ଗ କରିଥିବେ ନା। ତାପରେ କିଛି ଟମାଟୋ ଦେଇକି ତାକୁ ଆଉ ଥରେ ଭଲ ଭାବରେ କଷେଇ ଦେବା। ମାନେ ଅଦା ରସୁଣର ମାନେ କଞ୍ଚା ଅଂଶଟା ମଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଟିକେ ଭାଜିବେ। ଏବେ ଦେଖନ୍ତୁ, ଆମର ମସଲାଟି ରେଡ଼ି ହେଇଯାଇଛି। ସେଥିରେ ଗୁଣ୍ଡ ମସଲା ଟିକେ ପକାଇଦେବା, ଜିରା ଗୁଣ୍ଡ, ତାପରେ ଚିକେନ୍ ମସଲା, ତାପରେ ଆମର ଧନିଆ ଗୁଣ୍ଡ, ଏଇ ଟାଇପ୍ର ସବୁ ମସଲା ଟିକେ ଟିକେ ପକାଇଦେବା। ଟିକେ ପରଜି ଦେଲା ପରେ ଆମେ ସେଥିରେ କ'ଣ କରିବା? ଆଳୁକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲା ଏବେ ରେଡ଼ି ହେଇଗଲା। ଏବେ ଆମେ କରି ଭାଜିଥିବା ଆଳୁକୁ ସେଥିରେ ପକାଇଦେବା। ଆଳୁ ଟିକେ କଷେଇ, ମାନେ ଟିକେ ସିଝିବା ପାଇଁ ଆମେ ତାକୁ କ'ଣ କରିବା? 5 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼ଣୀ ଦେଇକି। ଦେଖନ୍ତୁ, ଆଳୁ ଆମର ସିଝିକି ପୁରା ରେଡ଼ି ହେଇଗଲାଣି। ତାପରେ ଚିଙ୍ଗୁଡ଼ି ସେଥିରେ ପକେଇକି ଟିକେ ଆଉ 10 କି 15, 5 କି 10 ମିନିଟ୍ କଷେଇଦେବା। ଭଲ ପାଉ। କଷେଇକି ଛାଡ଼ିଦେଲା ପରେ ଦେଖନ୍ତୁ, ବର୍ତ୍ତମାନ ଆଳୁ ଏବଂ ଚିଙ୍ଗୁଡ଼ି ବହୁତ ଭଲ ଭାବରେ ମାନେ କଷି ହେଇଯାଇଛି। ସେଥିରେ ଆମେ ଆଡ଼୍ କରିଦେବା ପାଣି। ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ଝୋଳ ରଖିବେ। ଚିଙ୍ଗୁଡ଼ି ଝୋଳ ଆଜ୍ଞା ଛାଡ଼ନ୍ତୁ, ନ କହିଲେ ଭଲ। ଯିଏ ଖାଇଛି ସିଏ ଜାଣିଥିବ। ଏବେ ଛାଡ଼ିଦେବା ଆମେ ଘୋଡ଼ଣି ଦେଇକି। ତାପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ତରକାରୀ। ସେଥିରେ ଟିକେ ଗରମ ମସଲା ପକାଇଦେବା। ଆସନ୍ତୁ ଖାଇବା ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ମିକ୍ସଚର, ପିଆଜ, ତାପରେ ଲେମ୍ବୁ, ତା ସାଙ୍ଗକୁ ତରକାରୀ, ଉଷୁନା ଭାତ। ଆସନ୍ତୁ ଖାଇବା ଚିଙ୍ଗୁଡ଼ି ତରକାରୀ। ବର୍ତ୍ତମାନ ଦେଖନ୍ତୁ, ପିଆଜ, ଲେମ୍ବୁ, ତାପରେ ମିକ୍ସଚର, ଆମର ତରକାରୀ ଏବଂ ବଗଡ଼ା ଉଷୁନା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କ ଦିନଟି ଶୁଭମୟ ହଉ। ଜୟ ଜଗନ୍ନାଥ। ଭଲ ପାଉ। ଏ ମାନମୟୀ ମଇନା।